ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ କିଣିବା ପରେ ଏହାର ସିଇଓ ପରାଗ ଅଗ୍ରୱାଲଙ୍କୁ ହଟାଇ ଦେଇଥିଲେ। ଏହାପରେ ଟ୍ୱିଟରର ଆଗାମୀ ସିଇଓ କିଏ ହେବ ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଏଲନ୍ ମସ୍କ ପରାଗ ଅଗ୍ରୱାଲଙ୍କୁ ଟ୍ୱିଟରର ସିଇଓ ପଦରୁ ହଟାଇ ଦେଇଛନ୍ତି ସତ, ହେଲେ ଏବେ ମଧ୍ୟ ଟ୍ୱିଟର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପାଇଁ ଜଣେ ଭାରତୀୟଙ୍କର ସାହାଯ୍ୟ ନେବାକୁ ପଡ଼ୁଛି। ଚେନ୍ନାଇର ଭାରତୀୟ ଟେକ୍ନୋଲୋଜିଷ୍ଟ ଓ ଇନ୍ଭେଷ୍ଟର ଶ୍ରୀ ରାମକୃଷ୍ଣନ ବର୍ତ୍ତମାନ ଏଲନ୍ ମସ୍କୁ ସହାୟତା କରୁଛନ୍ତି। ଶ୍ରୀ ରାମକୃଷ୍ଣନ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଏହି କଥା ଏବେ ସାମ୍ନାକୁ ଆସି ସାରିଲାଣି ଯେ ଟ୍ୱିଟରର ଏଲନ୍ ମସ୍କୁ ମୁଁ ଅସ୍ଥାୟୀ ରୂପେ ସହାୟତା କରୁଛି। ମୁଁ ମନେ କରୁଛି ଯେ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ କମ୍ପାନୀ, ସାରା ବିଶ୍ୱ ଉପରେ ଏହାର ଖୁବ୍ ଅଧିକ ପ୍ରଭାବ ପଡ଼ିପାରେ ଓ ଏଲନ୍ ମସ୍କି ଏହାକୁ ସମ୍ଭବ କରିପାରନ୍ତି। ଶ୍ରୀ ରାମକୃଷ୍ଣନ କଞ୍ଜ୍ୟୁମର ଷ୍ଟାର୍ଟଅପ୍ର ପାର୍ଟନର ଅଛନ୍ତି। କେବଳ ସେତିକି ନୁହେଁ, ସେ ବିଟକ୍ସି, ହୋପିନ୍, ପଲିୱର୍କର ବୋର୍ଡରେ ମଧ୍ୟ କାମ କରିବା ସହ ଟ୍ୱିଟରରେ ମଧ୍ୟ କାମ କରିସାରିଛନ୍ତି। ସେଠାରେ ସେ ହୋମ୍ ଟାଇମ୍ଲାଇନ୍, ନ୍ୟୁ ୟୁଜର ଏକ୍ସପିରିଏନ୍ସ, ସର୍ଚ୍ଚ, ଡିସ୍କଭରି ଓ ଅଡିଏନ୍ସ ଗ୍ରୋଥକୁ ନେଇ ବଡ଼ କାମ କରିଥିଲେ। ଏହା ବ୍ୟତୀତ ସେ ସ୍ନେପ୍ ଓ ଫେସବୁକ୍ ପାଇଁ ବିଭିନ୍ନ ମୋବାଇଲ୍ ଆଡ୍ ପ୍ରଡକ୍ଟ ପାଇଁ ମଧ୍ୟ କାମ କରିସାରିଛନ୍ତି। ଏଥିରେ ସ୍ନାପର୍ ଡିରେକ୍ଟ, ରେସ୍ପନ୍ସ ଏଡ୍ସ ବିଜନେସ୍ ଓ ଫେସବୁକ୍ ଅଡିଏନ୍ସ ନେଟୱର୍କ ମଧ୍ୟ ସାମିଲ ରହିଛି। ଶ୍ରୀ ରାମକୃଷ୍ଣନ ତାଙ୍କର କ୍ୟାରିୟର ମାଇକ୍ରୋସଫ୍ଟରୁ ଆରମ୍ଭ କରିଥିଲେ। କେବଳ ସେତିକି ନୁହେଁ, ପ୍ରୋଗ୍ରାମିଂ ୱିଣ୍ଡୋଜ୍ ଅଜୁରେ ପୁସ୍ତକର ମଧ୍ୟ ସେ ଲେଖକ। ଏଲନ୍ ମସ୍କ ଟ୍ୱିଟର ଡିଲ୍ ପୂରା ହେବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି ଓ ଆଗକୁ ମଧ୍ୟ କରିବାକୁ ସଙ୍କେତ ପ୍ରଦାନ କରିଛନ୍ତି। ଏପରି ସ୍ଥିତିରେ ଫେସବୁକ୍ରୁ ନେଇ ମାଇକ୍ରୋସଫ୍ଟ ଟ୍ୱିଟରରେ କାମ କରିବାର ତାଙ୍କର ଅଭିଜ୍ଞତା କାରଣରୁ ମସ୍କ ଶ୍ରୀ ରାମକୃଷ୍ଣନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଶ୍ରୀ ରାମକୃଷ୍ଣନଙ୍କ ଜନ୍ମ ଚେନ୍ନାଇଠାରେ ହୋଇଥିଲା ଓ ସେଠାରେ ହିଁ ବଡ଼ ହୋଇଛନ୍ତି। ତାଙ୍କର ଜନ୍ମ ଏକ ନିମ୍ନ ମଧ୍ୟବର୍ଗୀୟ ପରିବାରରେ ହୋଇଥିଲା। କୃଷ୍ଣନଙ୍କ ପିତା ଏକ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲେ। ସେ ଅନ୍ନା ବିଶ୍ୱବିଦ୍ୟାଳୟରୁ ଇନ୍ଫର୍ମେସନ୍ ଟେକ୍ନୋଲୋଜିରେ ଗ୍ରାଜୁଏସନ୍ କରିଥିଲେ। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ୍ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ୍। ଆସନ୍ତୁ ମୋ ସହିତ 6:30-7 ଭିତରେ ଆର୍ଗସ୍ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।